ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ସ୍ନାନ ପୂର୍ଣ୍ଣମୀ ମହାସମାରୋହରେ ପାଳିତ ହୋଇଯାଇଛି। ଏନେଇ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଚଳଚଞ୍ଚଳ ହୋଇଉଠିଥିବା ବେଳେ ମନ୍ଦିର ବେଢ଼ାରେ ରୀତିନୀତି ଅନୁଯାୟୀ ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଛି। କୁଲାଡ଼ସ୍ଥିତ ଭଞ୍ଜବଂଶୀୟ ବହୁ ପୁରାତନ ଜଗନ୍ନାଥ ମନ୍ଦିରରେ ସକାଳ ସମୟରେ ସେବାୟତ ଓ ପୂଜକମାନଙ୍କୁ ନେଇ ଏହି ସ୍ନାନଯାତ୍ରା ସମ୍ପନ୍ନ କରାଯାଇଥିଲା। ବର୍ଷ ତମାମ ଏହି ମନ୍ଦିରରେ ବିଭିନ୍ନ ନୀତିକାନ୍ତି ଅନୁଯାୟୀ ପୂଜା ହେଉଥିବା ବେଳେ ରଥଯାତ୍ରା ସମୟରେ କୁଲାଡ଼ ଯାତ୍ରାର ଅନେକ ସ୍ୱତନ୍ତ୍ରତା ରହିଛି। ରାଜତନ୍ତ୍ର ଯିବା ପରେ ବର୍ତ୍ତମାନ ଏହି ମନ୍ଦିର ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ପରିଚାଳିତ ହେଉଛି। ତଥାପି ଭଞ୍ଜ ରାଜବଂଶର ଉତ୍ତରାଧିକାରୀମାନେ ପରମ୍ପରା ଅନୁଯାୟୀ ରଥଯାତ୍ରା ସମୟରେ ଛେରା ପହଁରାଠାରୁ ଆରମ୍ଭ କରି ବିଭିନ୍ନ ପୂଜା କାର୍ଯ୍ୟରେ ଉପସ୍ଥିତ ରହିଥାନ୍ତି। ଠାକୁରମାନଙ୍କୁ ରତ୍ନ ସିଂହାସନରୁ ଓହ୍ଲାଯିବା ପରେ ଧାଡ଼ି ପହଣ୍ଡିରେ ଭୋର ସମୟରୁ ଶ୍ରୀ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ 108 ଗରାରେ ଦିବ୍ୟ ସ୍ନାନ କରାଯାଇଥିଲା। ପରେ ଠାକୁରମାନଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ। ଏହାପରେ ତିନି ଠାକୁରଙ୍କୁ ରତ୍ନବେଦୀକୁ ଫେରିଥିବା ବେଳେ ଦକ୍ଷିଣାୟଣ ଭୋଗ ପରେ ଅଣସ ଘରେ ପ୍ରଭୁ ରହିବେ ବୋଲି ଜଣାପଡ଼ିଛି। ଏଥିସହିତ ଭଞ୍ଜନଗର, ବଡ଼କୋଦଣ୍ଡା, ବେଜିପୁରଠାରେ ମଧ୍ୟ ଭକ୍ତିମୟ ପରିବେଶରେ ସ୍ନାନ ପୂର୍ଣ୍ଣମୀ ନୀତିକାନ୍ତି ସମ୍ପନ୍ନ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗୁମସର ମହକ।